ଶଳା ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡ଼ାକ ପୁଣି କହଳିଲାଣି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି। ହେଲେ ମତେ ମତେ ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ତୋତେ ଆଉ କିଏ ମିଳିବନି କିରେ? ଶଳା କଷ୍ଟରେ ମଣିଷ ସବୁ କିଛି ଭୁଲି ଯାଉଛି। ହଉ ହଉ ଯାହା ହେଲା ହେଲା। ବର୍ତ୍ତମାନ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି ତାପରେ ଟିକେ ଫୋକସ୍ କରିବା। କଣ କରିବା? ଫୋକସ୍। ଆରେ ବାଃ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଅବିକଳ ଯାହା ଲେଖା ହେଇଥିଲା ଏଠି କଣ ସେଇଆ ଅଛି? ଦିଟା ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ଶଳାର ଘର ଆଗରେ କଣ ରସିଆନ ଟେପ୍। ଇଏ ତ ସେଇ ଜାଗା। ହେଲେ ଶଳା ବୁଢ଼ା ଗଲା ପରେ ଅଙ୍କଲ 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 ଅଙ୍କଲ। ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଆସ୍କାବଡି ମାରିକି ପଡ଼ିଯିବନି। ରହିଲି ବାପା, ରଖୁଛି। ବାପା କଣ କହିଲ? ମୁଁ ଯାଇକି ଟିକେ ଦେଖେ। ବାପା କଣ କହିଲେ? ଟୋକାଟାର ବୟସ 18ରୁ 20। ଗୋଟେ ତମର ଯୋଡ଼ି। କଣ? ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି? ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି ଭଳିଆ। ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ। ଆଉ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର। Everybody now. Put ଏतो ଗୋରା ଗାଲ ଦେଖି ନଜର ଯାଏ ଲାଗି। ମୁଁ ଆଉ କଣ ଭାବିଥିଲି? ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଗି। ତୋ ଗୋରା ଗାଲ ଦେଖି ନଜର ଯାଏ ଲାଗି। ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଗି। ଆରେ ତୋ ଦେହରେ ଦେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି। ଇଚ୍ଛା ମୋ ହଉଛି ଦିଅନ୍ତି କି। ମୁଁ ହଉଛି ସିଏ, ମତେ ଏଠିକି ଡାକିଛି ଯିଏ। ଏ ଘରର ଗାର୍ଡିଆନ ଯିଏ। ତମେ ସଙ୍ଗୀତ ମାଷ୍ଟର? না, ମୁଁ ছড়া বাংলাদেশে এসআইআর ভୟରେ ତମ ঘরে পইছি। স্যার, ও স্যার, আমি তোমাকে এখানে নমস্কার করলাম। আমি भी তোমাকে এখানে করলু। হ্যাঁ। আচ্ছা, তুমি কি? ତମକୁ ଏଠି ପଠେଇଛି ମୋ ବାପା ହଉଛି ସିଏ। ତା ମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ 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 ଝିଅ। ଟାଣା ଯା ଶଳା ଶଳା ବୁଢ଼ାର ଝିଅ ଖଣ୍ଡେ ଭଲ ଅଛି ଆଉ। ଆରେ ଇଏ ଝିଅ ନୁହେଁ ତ, ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ ଝିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି? ନା, ସେ ବାହାରକୁ ଯାଇଛନ୍ତି। ବାହାରକୁ ଯାଇଛନ୍ତି? କିଛି ଅସୁବିଧା ନାହିଁ, ବାହାରକୁ ଯାଇଛନ୍ତି। ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡ଼ାକ ବନ୍ଦ କରିଦେଲେ କାମ ସରିଯିବ ଆଉ କଣ। ନାଇଁ ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି? ମାତ୍ର ଅଧଘଣ୍ଟା। ଅଧଘଣ୍ଟା? ହଁ, କିଛି ଅସୁବିଧା ନାହିଁ। ଶଳା ଅଧଘଣ୍ଟାରେ କାମ ସରିଯିବ ନା। କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ ନା କଣ? ନାଇଁ ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି? ସାର୍, ଓ ସାର୍, ତମେ କଣ ଜାଣିନ? ନା। ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି, ଏଇ ଗଲି ଏଇ ଆଇଲି। ଟାଣା ଯାହା ଶଳା କଣ କହିଗଲା ଟୋକିଟା? ଅପେକ୍ଷାର ଫଳ ମିଠା। ତାମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ହଁ ହଉ ଶଳା, ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି, ମୋ କଥା କେହି ବୁଝୁନଥିଲେ। ଇଏ କଣ ଫଳ ଦବା କଥା କହିଲାଣି? ତାମାନେ ମୁଁ ଏଇଥର ଏଇ ଘରେ ଏ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି। ହଉ ଅପେକ୍ଷା କରିବା। ବୀରବର ପୁହାଣରେ, ଏ ବୀରବର ପୁହାଣ, ତୁ ଶଳା ଟିକେ ଅପେକ୍ଷା କର, ସିଏ ମିଠା ଫଳ ଆଣିବ, ତୁ ଶଳା ଖାଇବୁ। ସାର୍, ମିଠା ପାଣି ମାନେ ସରବତ। ବାহ, ବହୁତ ସୁନ୍ଦର ତମ ପର୍ବ।